ନମସ୍କାର, ଆପଣମାନଙ୍କୁ ଲିଜା ଭିଲେଜ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ଆଜି ଅତି କମ ସମୟ ମଧ୍ୟରେ ହେଲ୍ଦି ଆଉ ଟେଷ୍ଟି ରେସିପିଟି ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖାଇବି। ଏହି ରେସିପିଟି ଏବେ ଦେଖନ୍ତୁ, ଏଠି ମୋର କେତେ କୁରକୁରା ଆଉ ହେଲ୍ଦି ଦେଖାଯାଉଛି। ଆମେ ଏହା ମଧ୍ୟ ଅଳ୍ପ ତେଲରେ ଓ ଘରେ ଥିବା ତିନି ଚାରୋଟି ସାମଗ୍ରୀରେ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି। ଏହି ରେସିପିଟିର ସାମଗ୍ରୀ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ଅଟା ପ୍ରସ୍ତୁତ କରିବା। ଅଟା ପାଇଁ ଏବେ ଦେଖନ୍ତୁ, ମୁଁ ଗୋଟେ ଗିନାରେ, ଗିନାଟେ ହେବ ଅଟା ନେଇଛି। ସେଥିରେ ଏବେ ଆମେ ଅଳ୍ପ ଅଧ ଚାମଚ ଲୁଣ ଓ ଅଧ ଚାମଚ ଜୁଆଣି, ଅଳ୍ପ ଟିକେ କସ୍ତୁରୀ ମେଥି ପକାଇ ଦେଇ ସେଥିରେ ଆମେ 2 ଚାମଚ ତେଲ ପକାଇ ଭଲରେ ଚକଡ଼ିବା, ଯେମିତି ତେଲଟି ଆମର ଅଟାରେ ଭଲରେ ଚକଡ଼ି ହୋଇଯିବ। ଚକଡ଼ି ହୋଇସାରିବା ପରେ ଏବେ ଦେଖନ୍ତୁ, ମୁଁ ମୁଠା କରି ଦେଖାଉଛି। ଏହିଭଳି ଭାବରେ ଆମର ଭଲରେ ଚକଡ଼ି ଦେବା। ଚକଡ଼ି ସାରିବା ପରେ ଏଥିରେ ଏବେ ହାଲକା ନଖ ଉଷୁମ ପାଣି ଅଳ୍ପ ଅଳ୍ପ କରି ଆମେ ନର୍ମାଲ ଯେଇଭଳି ଯେପରି ଅଟାକୁ ଚକଡ଼ୁଛେ, ସେଇଭଳି ଚକଡ଼ି ଦେଇ ଢାଙ୍କୁଣୀ ଦେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଚାଲନ୍ତୁ, ଆମେ ଅଟାର ମଝିରେ ପୁର ଦେବା ପାଇଁ ପୁର ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ଏବେ ଏଠି ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇରେ 2ରୁ 3 ଚାମଚ ତେଲ ନେଇଛି। ତେଲ ଗରମ ହୋଇସାରିବା ପରେ ସେଥିରେ ମୁଁ ଏବେ ଅଧ ଚାମଚ ଜିରା, ଅଧ ଚାମଚ ପାନମଧୁରୀ, ଅଧ ଚାମଚ କଳା ଜିରା ପକାଇ ଦେଇ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏଠି ଦେଖନ୍ତୁ, ମୋର ସବୁ ଫୁଟଣ ଫୁଟି ଆସିଲାଣି। ଚାଲନ୍ତୁ, ଏବେ ଆମେ ଏଥିରେ ମୁଁ ଗୋଟେ ଗିନା ଗ୍ରୀନ୍ ମଟର ହାଲକା ସିଝେଇ କରି ରଖିଥିଲି, ତାକୁ ମଧ୍ୟ ପକାଇଦେବି। ପକାଇ ଦେଇ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ସେଇ ତେଲରେ ଭାଜିଦେବା। ଭାଜି ସାରିବା ପରେ ଚାଲନ୍ତୁ, ଏବେ ଏଥିରେ ମୁଁ ଏବେ କ'ଣ କ'ଣ ମସଲା ପକାଉଛି। ମସଲାରେ ମୁଁ ଏଠି ଏବେ ହଳଦୀ ଗୁଣ୍ଡା ଅଧ ଚାମଚ, ଲୁଣ ଗୁଣ୍ଡା ଅଧ ଚାମଚ, ଗରମ ମସଲା ଅଧ ଚାମଚ, ଧନିଆ ପାଦର ଗୁଣ୍ଡା ଅଧ ଚାମଚ, ଲଙ୍କା ଗୁଣ୍ଡା ଅଧ ଚାମଚ ପକାଇ ଦେଇ ଭଲରେ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଭାଜିଦେବା। ଭାଜି ସାରିବା ପରେ ଚାଲନ୍ତୁ, ମୁଁ 2ରୁ 3ଟି ଆଳୁ ସିଝେଇ କରି ରଖିଥିଲି, ତାକୁ ଚକଡ଼ି କରି ପକାଇଦେବା। ପକାଇ ଦେଇକି ଆହୁରି 2 3 ମିନିଟ୍ ପର୍ଯ୍ୟନ୍ତ ଆମେ ମଟର ଏବଂ ମସଲା ସହିତ ଭଲରେ କଷିଦେବା। କଷି ହୋଇସାରିବା ପରେ ସେଥିରେ ଏବେ ଚାଲନ୍ତୁ, 2ଟି ଲଙ୍କା ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ପକାଇଦେବି ଓ ଅଳ୍ପ ଧନିଆ ପତ୍ର ମଧ୍ୟ କାଟି ରଖି ପକାଇଦେବି। ପକାଇ ସାରିବା ପରେ ଏବେ ଚାଲନ୍ତୁ, ଆମେ ଯେଉଁ ଅଟା ରଖିଥିଲେ ତାକୁ ବେଲିବା। ବେଲିବା ପାଇଁ ଦେଖନ୍ତୁ, ଏବେ ମୁଁ ସେଥିରୁ ଅଳ୍ପ ଟିକେ ଅଟା ନେଇଛି। ଆମେ ଯେଉଁଭଳି ଭାବରେ ରୁଟି ବେଲୁଛେ, ସେଇଭଳି ଭାବରେ ବେଲିଦେବା, ବେଶୀ ମୋଟା ରଖିବା ନାହିଁ। ବେଲି ସାରି କରି ତା'ର ଉପରେ ଭଲରେ ତେଲ ଲଗାଇ ଦେଇ ଶୁଖିଲା ଅଟାକୁ ଟିକେ ଛିଞ୍ଚି ଦେବା। ଛିଞ୍ଚି ଦେଇ ଉଭୟ ପଟୁ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିବା ପରେ ଦେଖନ୍ତୁ, ଆମର ଫୋଲ୍ଡ ହୋଇଯାଇଛି। ତା ଉପରେ ମଧ୍ୟ ସେଇଭଳି ଭାବରେ ତେଲ ଲଗାଇ ଅଳ୍ପ ଶୁଖିଲା ଅଟା ଛିଞ୍ଚି କରି ଆଉ ଥରେ ଫୋଲ୍ଡ କରି ହାତରେ ଆମେ ଜୋରରେ ପ୍ରେସ୍ କରିବାନି, ଅଳ୍ପ ଧୀରେ ଧୀରେ ପ୍ରେସ୍ କରିବା। ପ୍ରେସ୍ କରିସାରିବା ପରେ ଚାଲନ୍ତୁ, ଆମେ ତାକୁ ଟିକେ ଆଉ ଟିକେ ବେଲି ଦେଇ ତାକୁ ତା'ର ରୋଲ୍ କରିବା। ରୋଲ୍ ଆମେ ଟାଇଟ୍ରେ ହିଁ ରୋଲ୍ କରିବା, ନହେଲେ ଆମର ଫିଟିଯିବ। ରୋଲ୍ କରିସାରିବା ପରେ ଏବେ ଚାଲନ୍ତୁ, ଆମର ଏଇ ଅଟାକୁ ମଝିରୁ କାଟିଦେବା। କାଟି ସାରିବା ପରେ ଦେଖନ୍ତୁ, ମୋର କେତେ ଲେୟାର ତା'ର କେତେ ବଢ଼ିଆ ଭଲ ଭଲ ଭାବରେ ହୋଇଛି, ସୁନ୍ଦର ଦେଖାଯାଉଛି ମଧ୍ୟ। ଏବେ ଚାଲନ୍ତୁ, ଆମେ ବେଲିବା। ଯେଉଁ ପଟ, ଯେଉଁ ମଝି ଜାଗାଟା ଆମେ କାଟିଥିଲେ, ସେଇ ପଟ ତଳକୁ ରଖିବା ଏବଂ ଦାଢ଼ ପଟ ଉପରକୁ ରଖିବା। ଉପରକୁ ରଖିକି ଶୁଖିଲା ଅଟା ଦେଇକରି ତାକୁ ଭଲରେ ଆମେ ବେଲି ଦେବା ପୁରୀ ଭଳି। ବେଲି ସାରିବା ପରେ ଏବେ ସେଥିରେ ଆମେ ଯେଉଁ ପୁର ପ୍ରସ୍ତୁତ କରି ରଖିଥିଲେ, ତାକୁ ମଝିରେ ଦେଇ ଦେଇ ଏବେ ଏଠି ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ମୋମୋ ତିଆରି କରୁଛେ, ସେହିଭଳି ଭାବରେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଏବେ ଏଠି କିପରି ଫୋଲ୍ଡ କରିଛି। ସେଇଭଳି ଭାବରେ ଫୋଲ୍ଡ କରିଦେଇ ରଖିଦେବେ। ଏବେ ଏଠି ଦେଖନ୍ତୁ, ମୋର ସବୁତକ ମୁଁ ଫୋଲ୍ଡ କରି ରେଡ଼ି କରିସାରିଛି। ଚାଲନ୍ତୁ, ଏବେ ଆମେ ତାକୁ ତାୱାରେ ଅଳ୍ପ ଟିକେ ତେଲ ପକାଇ ଉଭୟ ପଟ ସେକିଦେବା। ଏବେ ଏଠି ଦେଖନ୍ତୁ, ମୋର ଗୋଟେ ପଟ ହୋଇସାରିଛି। ଚାଲନ୍ତୁ, ତା'ର ଆମେ ଆର ପଟ ଲେଉଟେଇ ଦେବା। ଆର ପଟ ମଧ୍ୟ ସେମିତି ଅଳ୍ପ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। କରିଦେଇ ଏବେ ଦେଖନ୍ତୁ, ଏଠି ଏବେ ମୋର ଉଭୟ ପଟ ଭଲ ଭାବରେ ହୋଇସାରିଛି। ଆମେ ୟାକୁ ଅତି ଅଳ୍ପ ତେଲରେ ଆଉ କମ୍ ସମୟରେ ମଧ୍ୟ ହେଲ୍ଦି ଆଉ ରେସିପି ବନେଇ ସାରିଛେ। ଆକୁ ଆମେ ଗରମା ଗରମ ଟମାଟୋ କେଚପ୍ ସହିତ ସମସ୍ତଙ୍କୁ ଖାଇବା ପାଇଁ ଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ମୋ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ।